ସାଙ୍ଗମାନେ ଆମ ଗାୟତ୍ରୀ ମ୍ୟାଡାମ ଆଜି ଗୋଟେ ଚ୍ୟାଲେଞ୍ଜ ଦେବା ଦେଖିବା ସେ କରିପାରୁଛନ୍ତି ଏପଟୁ 1 2 3 4ଟା 4ଟା ଲେଖେ କ୍ୱେଶ୍ଚନ ଅଛି ତମେ ଏମିତି ସଜେଇବ ଗୋଟେ କ୍ୱେଶ୍ଚନ ଉଠେଇକି ଏମିତି ସଜେଇବ ଏପଟୁ 1 2 3 4 ହବ ବୁଝିପାରିଲ? अच्छा ହଉ ଯଦି ତୁମେ ठीक है କରିଦବ समझ गया। तो चलिए शुरू करते हैं। ଗୋଟେ କ୍ୱେଶ୍ଚନ ଉଠେଇବ ଯେମିତି 1 2 এটা 3 କେମିତି ହବ? ହବ ଚେଷ୍ଟା କରନ୍ତୁ କଣ ସାଙ୍ଗମାନେ ହେଇପାରିବ କମେଣ୍ଟ କରନ୍ତୁ ଗୋଟେ କ୍ୱେଶ୍ଚନ ଉଠେଇବ ତମେ ତ ଏପଟ ସବୁ 2 3ଟା ଗୋଟେ এটা ହବ କେମିତିକା? ହବ ତମେ ଟ୍ରାଏ କର ମୁଁ ଦଉଛି କାହାକୁ ଏଟା କରିକି ଦେଖ କେମିତିକା ହବ। ସାଙ୍ଗମାନେ ମୁଁ କରିକି ଦେଖୁଛି ଆପଣ तो चलिए शुरू करते हैं। ଏପଟେ 4ଟା ଥିଲା ଏପଟେ 3ଟା ଥିଲା 2ଟା ଥିଲା ଏପଟରୁ 1 2 3 4 ଅଛି ଏପଟରୁ 1 2 3 4 ହବ एक सेकंड। ଏବେ କଣ 1 2 3 4 ହେଲା ତିନିଟା ଜନ୍ମ ରହିବ